ଶୁଣିବା ବୁଦ୍ଧିମାନ ଲୋକ। ବିଗତ ସପ୍ତାହରେ ଶୁଣିଥିଲୁ ଚତୁର ଲୋକ। କି ଲୋକ? ଚତୁର ଲୋକ କାହାକୁ କୁହାଯାଏ ଶୁଣିଥିଲୁ ମାନେ? କିଏ କହିବ କାକୁ ଚତୁର? ବା ବେଶୀ ଚତୁର, ବେଶୀ ଚାଲାକି ଶୁଣିଥିଲୁ। ମାତ୍ୟୁ ତାର 7 ପର୍ବ 24 ପଦରୁ ଆମେ ଶେଷ ପଦ ପର୍ଯ୍ୟନ୍ତ ପଢିଥିଲୁ। କିଏ ବୁଦ୍ଧିମାନ କି କିଏ ଚତୁର ଲୋକ ସେଠି ଲେଖାଗଲା। ଭାଇ ଭଉଣୀ ମାନେ, ତତ୍ସଙ୍ଗେ ସଙ୍ଗେ ପରମେଶ୍ୱରଙ୍କର ବାକ୍ୟରେ ଲେଖାଗଲା କଥା ଆମେ ଶୁଣିଥିଲୁ। ହିତୋପଦେଶ 27 ପର୍ବର 12 ପଦରେ ଲେଖାଯାଇଛି। ସେ ପଦ ମଧ୍ୟ ଆମେ ଶୁଣିଥିଲୁ। କଣ ବୋଲେ? ଚତୁର ଲୋକ ବିପଦକୁ ଦେଖି ଆପଣାକୁ କଣ କରଇ? ଲୁଚାଏ। Praise the Lord। ମହାଭୟଙ୍କର ବିପଦ ଗୋଟେ ଆସିବା ପାଇଁ ଯାଉଛି, ଭୟାନକ ସଙ୍କଟ ଦିନ ଗୋଟେ ଆସୁଛି। ସେ ଦିନରୁ ଆମେ ସୁରକ୍ଷା କରିବା ପାଇଁ ହେଲେ କଣ କରିବାର ଅଛି, ସେଟା ଆମେ ବିଗତ ସପ୍ତାହରେ ଶୁଣିଥିଲୁ। ଆଜି ମଧ୍ୟ ଶୁଣିବା କଣ ଲେଖାଯାଇଛି ବାକ୍ୟରେ। ମୋ ସଙ୍ଗେ ଆପଣମାନେ କାଢ଼ନ୍ତୁ ହିତୋପଦେଶ ତାର 15 ପର୍ବ 24 ପଦ। సామెతల గ్రంథము 15వ అధ్యాయము 24వ వాక్యం. ఇసాక్, ఎక్కడున్నావు? చదువు బైబిల్. సామెతల గ్రంథము 15వ అధ్యాయము 24వ వాక్యం। ଓଡ଼ିଆର ଭଉଣୀମାନେ ପଢ଼, ସାହାଯ୍ୟ କରିବେ। ନିଚସ୍ଥିତ ପାତାଳକୁ ତ୍ୟାଗ କରିବା ପାଇଁ କି ଲୋକ ଭାଇ? ଆଚ୍ଛା, ବୁଦ୍ଧିମାନ ନାଇଁ? ବଢିଆ ହେଲା ଟପିକ। କି ଲୋକ? କି ମାନ? ଶକ୍ତିମାନ କି? କେତେ ଲୋକ ଶକ୍ତିମାନ ସିନେମା ଦେଖିଥିବେ? ଶକ୍ତିମାନ, କେତେ ଲୋକ ହନୁମାନ। ହଁ, କି ମାନ ମାନେ হয় କି ନାହିଁ? ମାତ୍ର ଲେଖାଯାଇଛି ବୁଦ୍ଧିମାନ। କୁହନ୍ତୁ ସମସ୍ତେ, ଭଉଣୀମାନେ କୁହନ୍ତୁ, ବୁଦ୍ଧିମାନ କାକୁ କୁହାଯିବ? ବୁଦ୍ଧିମାନ କିଏ? ବୁଦ୍ଧିମାନ ବେଶୀ ପାଠ ପଢିଥିବା ବ୍ୟକ୍ତି, ଇଂଲିଶ ପାଠ ପଢିଥିବା ଲୋକ, ନା ତେଲୁଗୁ ପଢିଲା ଲୋକ, ନା ଓଡ଼ିଆ ମିଡିୟମ ପଢିଲା ଲୋକ କୁହନ୍ତୁ, ନା ସାଇଣ୍ଟିଷ୍ଟ କୁହାଯିବ ବୁଦ୍ଧିମାନ ବୋଲି? କିଏ ବୁଦ୍ଧିମାନ? ବୁଦ୍ଧିମାନ ଲୋକ ପଢନ୍ତୁ ଆଉ ଥରେ। ବୁଦ୍ଧିମାନ ଲୋକ ନିମନ୍ତେ ଜୀବନର ପଥ ఊర్ధ్వగామి। ପୁଣି తెలుగులో ଲେଖାଯାଇଛି କଣ ବୋଲି? కిందనున్న పాతాళమును తప్పించుకొనవలెనని బుద్ధిమంతుడు పరమునకు పోవు జీవ మార్గమును ఆయన కనుగొనును। Praise the Lord। ଭାଇ ଭଉଣୀ ମାନେ, ଓଡ଼ିଆରେ ଆମେ ପଢିଥିଲୁ ଏବେ କଣ ବୋଲି? ବୁଦ୍ଧିମାନ ଲୋକ ପୁଣି ନିଚସ୍ଥିତ ପାତାଳକୁ ତ୍ୟାଗ କରିବା ପାଇଁ। ନିଚସ୍ଥିତ ପାତାଳ, ପାତାଳର ଦଣ୍ଡ ମହାଭୟଙ୍କର। ଗୋଟେ ଦିନ ଆପଣମାନେ କହିଥିଲି ଯେ ଭୂତମାନେ ମଧ୍ୟ ପାତାଳକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ମାର୍କ ସମାଚାର 5 ପର୍ବରେ ଲେଖାଯାଇଛି। ଦିନ ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଉଥିଲା ସମୟରେ ଭୂତ ଧରିଥିବା ଗୋଟେ ବ୍ୟକ୍ତି ପ୍ରଭୁଙ୍କ ପାଖକୁ ଆସି ପ୍ରଣାମ କରି କହୁଛନ୍ତି ଯେ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମକୁ ଦୟାକରି ପାତାଳକୁ ଯିବା ପାଇଁ କଣ କର ନାହିଁ, ଆଦେଶ ଦିଅ ନାହିଁ। ଭଉଣୀମାନେ, ଧ୍ୟାନରେ ଶୁଣନ୍ତୁ, ପାତାଳକୁ ଯିବା ପାଇଁ ଭୂତ ପ୍ରେତ ମଧ୍ୟ ଇଚ୍ଛା କରୁନାହାନ୍ତି ବୋଲେ ତାର ଅର୍ଥ ପାତାଳ ଗୋଟେ ଏମିତି କିଡ଼ିମିଡ଼ି ଯନ୍ତ୍ର ଅଛି, ଅଗ୍ନି ଲିଭିବ ନାହିଁ, କୀଡ଼ା ମରିବ ନାହିଁ, ଏତେ ମହାଭୟଙ୍କର ଉତ୍ତାପତ ଅଛି ସେଠି। ଏ ଲୁହା ଦେଖନ୍ତୁ, ଲୁହା ମଧ୍ୟ ଆଉ କେତେ ଡିଗ୍ରୀରେ ହିଟ୍ ହେବ ଭାଇମାନେ କହି ଦେଖନ୍ତୁ। ୱେଲ୍ଡିଂ କରିବା ଲୋକମାନେ, କମ୍ପାନୀର ୱେଲ୍ଡିଂ କାମ କରାଉଥିଲ ନା? କେତେ ହିଟ୍ ହେଲେ ହିଁ ଏଟା କ'ଣ ଅଛି, ସେ ଗରମ ଦ୍ୱାରା କ'ଣ ହେଇଯାଉଛି? ଏଟା ସିଲି ଯାଉଛି। ଆପଣମାନଙ୍କ ଭାତ ରୋଷେଇ କରୁଛନ୍ତି ନାଇଁ କି? ଭାତ, ଶାଗ, ମାଂସ କେତେ ଗରମ ସିଝୁଛି। କେବେ ହେଲେ ଆଉ ଭାତ ରୋଷେଇ କରିବା ପୂର୍ବେ ଭଉଣୀମାନେ ପାଣିକୁ ଗରମ କରିବେ କି ନାଇଁ ଯେ ସେ ପାଣିରେ ହାତ ପକାଇ ଦେଖ କେତେ ଗରମ ଥିବ। କେବେ ଭୁଲରେ ପକାଇବ ନାହିଁ, ସିଝିଯିବ ଏଟା, କି ନାଇଁ ଯେ? ଆଉ ତାଠୁ ମାଂସ ଯଦି ସିଝବାର ଅଛି ହେଲେ କେତେ ଗରମ ହେବାର ଅଛି? ତାର ଫାରେନହାଇଟ ଡିଗ୍ରୀ ମ୍ୟାକ୍ସିମମ୍ 55ରୁ 60 ଭିତରେ ପୁଣି କ'ଣ ହେଇଯାଉଛି? ଭାତ ସିଝି ଯାଉଛି, ମାଂସ ସିଝି ଯାଉଛି। ପୁଣି 70 ଭିତରେ ପୁରା ଗିଲଗିଲା ହେଇଯାଉଛି। ଭଉଣୀମାନେ ଶୁଣନ୍ତୁ, 70 ଡିଗ୍ରୀ ଆସିବ, ପୁରା ଗିଲଗିଲା ହେଇଯିବ, ପୁରା ଭାତ ମଧ୍ୟ କେମିତି ଯିବ? ପୁରା ଡାଲି ପାଣି ପରି ହେଇଯିବ। ଏତିକି ଗରମରେ, ଏତିକି ହଟ୍ରେ 100 ଫାରେନହାଇଟ ଡିଗ୍ରୀ ଭିତରେ ପୁଣି ଲୁହା ତରଳି ଯିବ। ପୁଣି ଲୁହା କ'ଣ ହେବ? ଲୁହା ତରଳି ଯିବ ଏତିକି ଗରମରେ। ମାତ୍ର ପାତାଳରେ 3800 ଫାରେନହାଇଟ ଡିଗ୍ରୀ ଅଛି। ପୁଣି କୋଉଠି? పాతాళంలో 3800 ఫారెన్‌హీట్ డిగ్రీ కంటే ఎక్కువ వేడి ఉందట। ହାଲେଲୁୟା। ସାଇଣ୍ଟିଷ୍ଟ ଲୋକମାନେ, ବୈଜ୍ଞାନିକ ଲୋକମାନେ ଆଉ କ'ଣ କଲେ? ରୁଷିଆ ଦେଶରେ ଗୋଟେ କୂଅ ପରିଟା ମାରୁଥିଲେ, ବୋର ୱେଲ୍ କରୁଥିଲେ। ଭିତରକୁ ଗଲାବେଳେ ଭିତରଠୁ ନିଆଁ ବାହାରିଲା। ପୁଣି। ନିଆଁ ବାହାରିଲା। ଆଉ କ'ଣ ହେଇଛି ବୋଲି କ୍ୟାମେରା ଗୋଟେ ପଠାଇଲେ। ପୁଣି ସେଠି କ୍ୟାମେରା ପଠାଇବାକୁ ସେ କ୍ୟାମେରା ରେକର୍ଡ ହେଲା। ସେଠି ପୁଣି ଲୋକମାନଙ୍କର ଆୱାଜ ଶୁଣାଗଲା। ପୁଣି କାହାର ଆୱାଜ? ପାତାଳରେ ଥିଲା ଲୋକମାନେ କାନ୍ଦୁଛନ୍ତି, ଇଏ ବାପରେ, ଆମକୁ କିଏ ରକ୍ଷା କରିବେ? ଏତେ ନିଆଁ ଅଛି, ଆମେ ପୋଡ଼ି ଯାଉଛୁ ଆମେ, ଆଉ ଆମମାନଙ୍କୁ ଭୋକ ଲାଗୁଛି, ଶୋଷ ଲାଗୁଛି। ବହୁତ ଯନ୍ତ୍ରଣାର ସହିତ ଏତେ ହାହାକାର କରି କାନ୍ଦିବା ଶବ୍ଦ ଯାକ ଭିତରଠୁ ବାହାରକୁ ଶୁଣାଗଲା। ପୁଣି ଯେ ଜାଣିଲେ, ବୈଜ୍ଞାନିକ ଲୋକମାନେ, ସାଇଣ୍ଟିଷ୍ଟ ମାନେ ଜାଣିଲେ ଯେ ବାଇବଲରେ ଲେଖାଗଲା ନରକ ବାଟ ଅଛି, ନରକର ହାହାକାର ଏଇ ଶବ୍ଦ ବୋଲି ଜାଣିଲେ। ପ୍ରେଜ ଲର୍ଡ। ନରକ ବିଷୟ ଜାଣିଦେଲେ, ମାତ୍ର ସ୍ୱର୍ଗ ଅଛି ବୋଲି ବାଟ ଏବେ ଆଜିକାଲି ଏକା ବୈଜ୍ଞାନିକ ଲୋକମାନେ କ'ଣ କରୁଛନ୍ତି? ଆଜିକାଲି ଜାଣୁଛନ୍ତି। ପ୍ରେଜ ଲର୍ଡ। ବୈଜ୍ଞାନିକ ଲୋକମାନେ ଜାଣିଲେ ଯେ ସ୍ୱର୍ଗ ଅଛି, ନରକ ବି ଅଛି। ବୈଜ୍ଞାନିକ ଲୋକମାନେ, ସାଇନ୍ସ କେବେ ବିଶ୍ୱାସ କରିବ ନାହିଁ ଯେ ସ୍ୱର୍ଗ ପାତାଳକୁ। ପ୍ରଭୁଙ୍କୁ ମଧ୍ୟ ବିଶ୍ୱାସ କରିବ ନାହିଁ ସାଇନ୍ସ। ମାତ୍ର ସେଇ ପ୍ରକାର ଲୋକମାନେ ଆଜି ସ୍ପେସ୍ରେ, ଗତ ସପ୍ତାହରେ ଆପଣମାନେ ଦେଖିଥିବେ, ଆଉ ଚାରି ଜଣ ସାଇଣ୍ଟିଷ୍ଟ ମାନେ ଆଉ ଉପର ବିଶ୍ୱମଣ୍ଡଳରୁ ତଳକୁ ଲାଇକରେ ଆସିଲେ। ତା ଭିତରେ ଆମର ଖ୍ରୀଷ୍ଟିଆନ ଲୋକ ବି ଥିଲେ, ଆମର ଭାରତର ଲୋକ ବି ଜଣେ ଲୋକ ଥିଲା, ଗୋଟେ ଭଉଣୀ ଜଣେ ଥିଲା, ବୁଝିଲ କି ନା, ସୁନିତା ୱିଲିୟମ୍ସ ବୋଲି ତାଙ୍କେ। ଆହୁରି ଗୋଟେ ଜଣ ଆଉ ଜେମ୍ସ ଗାଡଲିସ୍ ନା କ'ଣ ତାଙ୍କ ନାଁ, ସେ ମଧ୍ୟ ଯାଇ ସ୍ପେସ୍ରେ 6 ମାସ ଖଣ୍ଡ ଥିଲେ। ଉପରରୁ ସେମାନେ କ'ଣ କରୁଥିଲେ? ବାଇବେଲ ପଢୁଥିଲେ, ଆରାଧନା କରୁଥିଲେ। କୋଉଠି? ସ୍ପେସ୍ ବୋଲେ ଜାଣିଛନ୍ତି କି? ବିଶ୍ୱରେ। ବିଶ୍ୱ ବୋଲେ ଆକାଶ ଉପରେ, ଆକାଶ ମଣ୍ଡଳରେ ଥିଲେ ସେମାନେ। ସେଠିରୁ ବାଇବଲ ପଢୁଛନ୍ତି, ସେଠିରୁ ବାକ୍ୟ ପ୍ରଚାର କରୁଛନ୍ତି। ସେମାନେ ଜାଣିଲେ ବୋଲେ ଏବେ ବୈଜ୍ଞାନିକ ଲୋକମାନେ ମଧ୍ୟ ଜାଣୁଛନ୍ତି ଯେ ସ୍ୱର୍ଗ ନର୍କ ଅଛି, ସ୍ୱର୍ଗରେ ସୁଖ ଅଛି, ନର୍କରେ ଦୁଃଖ ଅଛି ବୋଲି ଜାଣୁଛନ୍ତି ସେମାନେ। ତତ୍ସଙ୍ଗେ ସଙ୍ଗେ ଭାଇ ଭଉଣୀମାନେ, ମାର୍କ ସୁସମାଚାର 5 ପର୍ବର କଥା ଆମେ କହୁଛୁ ଆପଣମାନଙ୍କୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ 12ଟା ଶିଷ୍ୟମାନଙ୍କ ସହିତ ନୌକା ଉଲିଲା ପରେ ସେମାନେ ଅନ୍ୟ ଗାଁକୁ ପ୍ରଚାର ନିମନ୍ତେ ଯାଉଛନ୍ତି, ଗଲା ବେଳକୁ ଭୂତ ଧରିଥିବା ଗୋଟେ ବ୍ୟକ୍ତି ଦୂରରୁ ଦୌଡ଼ି ଆସିକରି ପ୍ରଭୁଙ୍କର ପାଦ ପାଖକୁ ପଡ଼ି ପ୍ରଣାମ କରି ସେ କହୁଛି ଯେ, ହେ ସର୍ବୋପବିଷ୍ଟ ପରମେଶ୍ୱରଙ୍କର ସନ୍ତାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମମାନଙ୍କୁ ବାଧା ଦିଅ ନାହିଁ, ଆମମାନଙ୍କର ସମୟ ନ ଆସିବା ପୂର୍ବେ ଆମମାନଙ୍କୁ ପାତାଳକୁ ପଠାଅ ନାହିଁ ବୋଲି ବିନୟ କଲେ। ପୁଣି ପ୍ରେଜ ଲର୍ଡ। ଧ୍ୟାନରେ ଶୁଣନ୍ତୁ ଭଉଣୀମାନେ, ପାତାଳକୁ ଆମମାନଙ୍କୁ ପଠାଅ ନାହିଁ ବୋଲି ଏତେ ରିକ୍ୱେଷ୍ଟ କାହିଁକି କରୁଛନ୍ତି? ହ୍ୟାଲୋ, ବୁଝୁଛନ୍ତି କି? ପାତାଳକୁ ଯିବା ପାଇଁ ଦିଅ ନାହିଁ, ଯଦି ହେବ ବୋଲେ ଘୁଷୁରୀ ମାନର ଭିତରେ ହେଲେ ପଠାଇ ଦିଅ। ଭାଇମାନେ ଶୁଣନ୍ତୁ, ଘୁଷୁରୀ ଭିତରେ ହେଲେ ପଶିଥିବୁ, ମାତ୍ର ପାତାଳକୁ ଯିବ ନାହିଁ। ଘୁଷୁରୀ କେମିତି ଥିବ? ଘୁଷୁରୀ ବଢିଆ ଥିବ ନାଇଁ କି? ଘୁଷୁରୀ ସହିତ କେ ହେଲେ ବସିକରି ଫଟୋ ଉଠାଇବା, ସେଲ୍ଫି। ଆୟ କ'ଣ କୋଉଠି ଅଛି? ଗତ ସପ୍ତାହରେ ଯାଇଥିଲ, ବଢିଆ ଭିଡ଼ିଓ ଉଠାଇଲୁ, ଫଟୋ ଉଠାଇଲୁ ନାଇଁ କି? ସେମିତି ଘୁଷୁରୀ ସହିତ କେ ହେଲେ ବସି ଖାଇବ, ଲାଡୁ ଖାଇବ, ମିଠାଇ ଖାଇବ, ବିସ୍କୁଟ ଖାଇବ, ଚକୋଲେଟ ଖାଇବ, ଭାତ ଖାଇବ। ଘୁଷୁରୀକୁ ପାଖେ ବସାଇ କରି ଘୁଷୁରୀ କ'ଣ ଖାଇବ? ଘୁଷୁରୀ କ'ଣ ଖାଇବ? କିଛି ଖାଇବ ନାହିଁ, ଖାଇବ ନାଇଁ କି? ସେମିତି ପୁରା ବୁଟବୁଟା ହେଇକରି ଆସି ପାଖରେ ବସବ, ଆହା ସୁପର, ବଢିଆ, ଭଲେଗା, ଖେକା ତକା ବୋଲି କହିବ କି? କ'ଣ କହିବ? ବହୁତ ଗୁଣା କରିବ ତାକୁ। ମାତ୍ର ଦେଖ, ଗୁଣାଯୋଗ୍ୟ ସେଇ ପଶୁ ଭିତରେ ଆଉ ଏ ଭୂତ ପ୍ରେତ ଆତ୍ମା ଯାକ ପଶିବା ପାଇଁ ଇଚ୍ଛା କଲେ ସିନା, ନରକକୁ ଯିବା ପାଇଁ ଇଚ୍ଛା କରିନାହାନ୍ତି। ହାଲେଲୁୟା। ଭାଇ ଭଉଣୀ ମାନେ, ନରକର ଦଣ୍ଡ ଗୋଟେ ମହା ବିଚିତ୍ର। ସେଥିପାଇଁ ସିନା ନରକରେ ଯିବା ପାଇଁ ଘୁଷୁରୀ ମାନେ ମଧ୍ୟ ଇଚ୍ଛା କଲେ ନାହିଁ। ମାତ୍ର ଦୁଃଖର କଥା, ଆମର ଭାଇମାନେ, ଭଉଣୀମାନେ, ଏ ଲୋକମାନେ ଆଜି ନରକକୁ ପଳାଇ ଯାଉଛନ୍ତି। କେତେ ଦୁଃଖର କଥା, କେତେ ଦୁଃଖ ଲାଗୁଛି ନାହିଁ କି? ଭାଇ ଭଉଣୀ ମାନେ, କଷ୍ଟ ଲାଗୁଛି ଏ କଥା ଶୁଣୁଥିଲେ। ସେଥିପାଇଁ ବୁଦ୍ଧିମାନ ଲୋକ ପୁଣି ପାତାଳକୁ ନ ଯାଇ ସ୍ୱର୍ଗକୁ କେମିତି ଯିବି, ଏ ବିଷୟ ଚିନ୍ତା କରିବ। ପ୍ରେଜ ଦ ଲର୍ଡ। ନରକର ଦଣ୍ଡ କେ ପିଟାଇ ପାରିବେ ନା ଭାଇ ଭଉଣୀ ମାନେ। କେ ଜଣେ ଆପଣଙ୍କୁ ସେଣ୍ଟ୍ରାଲ ଜେଲ ନେଇଗଲେ, ସେଣ୍ଟ୍ରାଲ ଜେଲର ଶିକ୍ଷା ଯୋଉଟା କି ଉରି ଶିକ୍ଷା ତେଲୁଗୁରେ କହିବେ, ଓଡ଼ିଆରେ କ'ଣ କହିବେ ଭାଇ ମାନେ? ହ୍ୟାଲୋ, ଫାଶୀ ଅର୍ଡର ତ ଫାଶୀ ଅର୍ଡର, ଶିକ୍ଷାକୁ କ'ଣ କହିବେ? ପନିଶମେଣ୍ଟ ଓଡ଼ିଆରେ କ'ଣ କହିବେ? ଏବେ ମତେ ଡାଉଟ୍, ତମେ ମାନେ ମିକ୍ସ ଓଡ଼ିଆ, କମ୍ପ୍ଲିଟ୍ ଓଡ଼ିଆ ଲୋକ ନୁହନ୍ତି। ପନିଶମେଣ୍ଟ ଓଡ଼ିଆରେ କ'ଣ କହିବେ? యా, దొండ అక్క వాళ్ళు పరా ఉరి శిక్ష కొడియాలు ఏమంటారండి? କି ଦଣ୍ଡ? ଉରି ବୋଲେ ଫାଶୀ, ଫାଶୀ ଦଣ୍ଡ ନା? ହଁ, ରାଇଟ୍, ଯୋଉଟା କହିଲେ କୁହ ଆଉ କ'ଣ। ପ୍ରେଜ ଲର୍ଡ। ଆଜି ଗୋଟେ ବ୍ୟକ୍ତିକୁ ଗୋଟେ ଫାଶୀ ଦଣ୍ଡ ଦିଆଗଲା, କିଏ ଜଣେ ଭଲ ଓକିଲକୁ ଧରି କିଛି ଆର୍ଗୁମେଣ୍ଟ କରି କିଏ ଜଣେ ସେ ମୁକଲାଇ ଆସିପାରିବ? କାହିଁକି? ଭାଇମାନେ ଶୁଣନ୍ତୁ, ଆଜି ଗୋଟେ ମର୍ଡର କେସ୍ରେ, ଗୋଟେ ରେପ୍ କେସ୍ରେ ନା ଅନ୍ୟ ପ୍ରକାର କେସ୍ରେ ଯଦି ଲୋକକୁ ନେଇ ଲଗାଇ ଦେଇଥିବେ, କିଏ ଜାଣେ ସେଠି ସାକ୍ଷୀ ଯଦି ସମାନ ଥିବ, ସେ ମୁକଲାଇ ଆସିବ। ଆପଣମାନେ ଜାଣିଛନ୍ତି ଆମର କେସ୍ ବିଷୟରେ, ଛଅଟା କେସ୍ ଲାଗିଥିଲା। ତା ଭିତରେ ମହାଭୟଙ୍କର 14 ବର୍ଷ କେସ୍, 14 ବର୍ଷ ଜେଲ। ସେ ମ୍ୟାଜିଷ୍ଟ୍ରେଟ୍ କହୁଛୁ ଯେ ପକ୍କା ଆପଣଙ୍କୁ ଯିବାକୁ ପଡ଼ିବ 14 ବର୍ଷ ଜେଲକୁ। ଜେଲ ଯିବୁ ନା ରାଜି ହେବୁ? ମୁଁ କହିଲି, ଠିକ ଅଛି ଆଜ୍ଞା, ଯଦି ପ୍ରୁଫ୍ କରିବେ କମ୍ପଲସରି, ଯଦି ନାହିଁ ମୁଁ ସେ କାମ କରିପାରିବି ନାହିଁ। ତାପରେ ପଠାଇଲେ ଆପଣଙ୍କର ଏ ଗାଁରୁ ସେ ଗାଁ ପର୍ଯ୍ୟନ୍ତ କୋଉଠି କୋଉଠି ପ୍ରାର୍ଥନା ଚାଲୁଥିଲୁ, ସବୁ ଜାଗାରେ ଯାଇ ଭେରିଫିକେସନ୍ କଲେ। ପୋଲିସ ମାନେ ଆସିଲେ, ସବୁ ଭେରିଫିକେସନ୍ କଲେ। ଆପଣମାନେ ବୋଧେ ଜାଣିନାହାନ୍ତି, ଚର୍ଚ୍ଚରେ ଆଇବା ଲୋକ ନାହିଁ, ନ ଆଇବା ଲୋକମାନଙ୍କୁ ସମସ୍ତ ପାଖକୁ ଯାଇ ସେମାନେ ପୁରା ଡାଟା ନେଇକରି ଗଲେ ଆଉ ସେଠି ମ୍ୟାଜିଷ୍ଟ୍ରେଟ୍ ପାଖକୁ, ଓକିଲ ପାଖକୁ ଦେଲେ। ପ୍ରୁଫ୍, ପ୍ରୁଫ୍ କାଁ ହେ? ପ୍ରୁଫ୍? ଆପଣ ଏତେ ଅଭିଯୋଗ କରୁଛନ୍ତି, ଏତେ ନିନ୍ଦା ଦେଉଛନ୍ତି, କାହିଁ ତୁମର ପ୍ରୁଫ୍? ଗୋଟେ ପ୍ରୁଫ୍ ମଧ୍ୟ, ରେକର୍ଡ ହଉଛି, ଶୁଣିଲେ ବି ଶୁଣନ୍ତୁ, ନୋ ପ୍ରୋବ୍ଲେମ। ଗୋଟେ ପ୍ରୁଫ୍ ମଧ୍ୟ ଦେଇପାରିଲେ ନାହିଁ ସେମାନେ, ଗୋଟେ ମଧ୍ୟ ନାହିଁ ଏଠିରୁ ସେତେ ପର୍ଯ୍ୟନ୍ତ। ତାପରେ କେସ୍ କ'ଣ ହେଲା? ୱିକ୍ ହେଇଗଲା। ୱିକ୍ ହେଇଗଲା, ଆମେ ଲଜ୍ଜିତ ହେଇଯିବୁ ବୋଲି ଆଉ କ'ଣ କଲେ? ଆଉ ଓକିଲକୁ ଧରିଲେ। ଆଉ ଷ୍ଟ୍ରାଙ୍ଗଲି ସେ କେସ୍କୁ ନ ମାରୁନୁ କ'ଣ କରିଦେଇଛନ୍ତି? ସେମିତି ଏକା ଷ୍ଟେରେ ରଖିଦେଇଛନ୍ତି। ମୁଁ କହୁଛି ଆପଣମାନଙ୍କୁ, ଆମେ କିଏ ଜାଣେ ଓକିଲ ପାଖକୁ ଗଲେ, ଜଜ୍ ପାଖକୁ ଗଲେ, କିଏ ଜାଣେ ତାଙ୍କ ଦ୍ୱାରା କେତେ ଲୋକ ଲାଞ୍ଚ ଖାଇ ମଧ୍ୟ କେସ୍କୁ ତାରମାର କରିଦେବେ। ମାତ୍ର ପ୍ରଭୁଙ୍କ ପାଖକୁ ଗଲେ କେବେ ମଧ୍ୟ ତାରମାର ହେବାର ଚାନ୍ସ ନାହିଁ। ପ୍ରେଜ୍ ଲର୍ଡ। ଭାଇ ଭଉଣୀ ମାନେ, ଆମେ କେମିତି ଅଛୁ, କ'ଣ ବର୍ବାତା ପରମେଶ୍ୱର ଜାଣିଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, କିଏ ଜାଣେ ଏ ସଂସାରରେ ଥିବା କୌଣସି କେସ୍, ଗୋଟେ ମର୍ଡର କେସ୍ ହଉ, ରେପ୍ କେସ୍ ହଉ ନା ଯେକୌଣସି କେସ୍ ହଉ, ଜମି କେସ୍ ହଉ, କୋଉ କେସ୍ ହେଲେ ମଧ୍ୟ କିଏ ଜାଣେ ଆପଣ ସେଠୁ ମୁକୁଳି ଆସିପାରିବ କାହିଁକି? ମାତ୍ର ନରକର ଦଣ୍ଡରୁ କେହି ମଧ୍ୟ ବିମୁଖ ହୋଇ ଆସିପାରିବେ ନାହିଁ। ୱାନ୍ସ ଯଦି ଗୋଟେ ଲୋକ ନରକକୁ ପଳାଇଲା, ଗୋଟେ ଲୋକ ଯଦି ନରକକୁ ପଡ଼ିଗଲା ବୋଲେ ସେ ଆର ବାହାରକୁ ଆଇବାର ଚାନ୍ସ ନାଇଁନି। କୋଉ ଓକିଲ ତାକୁ ଆଣିପାରିବ ନାହିଁ, କୋଉ ଦାଦା ଦାଦି କିଏ ଆଣିପାରିବ ନାହିଁ, ବୁଝିଲ କି ନାହିଁ? କୋଉ ଏମଏଲଏ, ମନ୍ତ୍ରୀ କି ବିଡିଓ କି କିଏ ମଧ୍ୟ ଆଣିପାରିବ ନାହିଁ। ୱାନ୍ସ ଗୋଟେ ଲୋକ ମରିଯିବ, ମଲା ପରେ ନରକକୁ ଯିବ, ତାପରେ ନରକରୁ ଫେରି ଆସିବ ନାହିଁ। ନରକର ଦଣ୍ଡ ମହା ଭୟଙ୍କର, ମହା ବିଚିତ୍ର। ପ୍ରେଜ୍ ଲର୍ଡ। ସେଥିପାଇଁ ସିନା ବାକ୍ୟରେ ଲେଖାଗଲା, ଆମେ ପଢୁଛୁ ଭାଇ ଭଉଣୀ ମାନେ, ମାର୍କ ସୁସମାଚାର 5 ପର୍ବରେ, ଭୂତ ପ୍ରେତ ମାନେ ମଧ୍ୟ ନରକକୁ ଯିବା ପାଇଁ ଇଚ୍ଛା କଲେ ନାହିଁ। ଭଉଣୀ ମାନେ, ଯଦି ଆପଣମାନେ ନରକକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି, ଆପଣଙ୍କ ପରିବାର ମାନେ ଯାଆନ୍ତୁ କି? ଯଦି ନାହିଁ, ଆପଣଙ୍କର ପରିବାର ସହିତ ଆସନ୍ତୁ। ସିଙ୍ଗଲ ସିଙ୍ଗଲ ଯୋଉ ଭଉଣୀ ମାନେ ଆସୁଛନ୍ତି, ଆପଣମାନଙ୍କ ନିଆଁ ଲାଗିଲା ପରି ଲାଗିବ ଏ କଥା ଶୁଣୁଥିଲେ। କୋଉ ଭଉଣୀ ସିଙ୍ଗଲ ବସିଛି, କଣ ଆପଣଙ୍କର ସ୍ୱାମୀ ନରକରେ ଯାଉ କି? କୋଉ ଭାଇ ଯଦି ସିଙ୍ଗଲ ବସିଛ, ଆପଣଙ୍କ ସ୍ତ୍ରୀ ପୁଅ ଝିଅ ନରକରେ ଯାଆନ୍ତୁ କି? ଯଦି ନାହିଁ, ତାହେଲେ କଣ କରୁଛ ଆପଣ ମାନେ? ଆପଣଙ୍କର ଝିଅ କାହିଁ? ଆପଣଙ୍କର ପୁଅ କାହିଁ? ଆପଣଙ୍କର ସ୍ୱାମୀ କାହିଁ? ଆପଣଙ୍କର ସ୍ତ୍ରୀ କାହିଁ? ଆପଣ ଜଣେ କଣ ସ୍ୱର୍ଗକୁ ଯାଇ ସର୍ଦ୍ଦାର ରହିପାରିବ? ସ୍ୱର୍ଗ ଏତେ ଆନନ୍ଦ ଜାଗା, ସ୍ୱର୍ଗ ଏତେ ଖୁସିର ଜାଗା। ସେ ଜାଗାରେ ଗଲେ ତମ ଲୋକ ଯଦି ସେଠି ଦେଖା ଯାଉନଥିବେ, ସ୍ୱର୍ଗରେ ଦେଖା ଯାଉନାହାନ୍ତି ବୋଲେ କୋଉଠି ଥିବେ ସେମାନେ? ନରକରେ ଥିବେ। ନରକରେ କଲହଲ କଣ? ସେମାନେ କାନ୍ଦି କାନ୍ଦି ଯୁଗ ଯୁଗ ଧରି ନିଆଁରେ ଜଳିବାଟା କଣ ଆପଣଙ୍କୁ ଖୁସି ଲାଗିବ? ଭାଇ ଭଉଣୀ, ଟିକେ ଚିନ୍ତା କରି ଦେଖନ୍ତୁ। ସ୍ୱର୍ଗରେ ଆନନ୍ଦର ଜାଗାରେ ଗଲେ ମଧ୍ୟ ଆନନ୍ଦ ରହିପାରିବେ ନାହିଁ। ଯେଉଁ ଲୋକମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଏତେ ପ୍ରେମରେ ବିବାହ ହେଇଛନ୍ତି, ଯଦି ଆପଣଙ୍କର ସ୍ୱାମୀ ଏପଟ ସେପଟ ହେଉଛି, ତାକୁ ଟିକେ ଚେତନା ଦେବାର ସମୟ ଏଟା। ଭଉଣୀମାନେ, ପ୍ରକୃତ ନିଜର ସ୍ୱାମୀକୁ ପ୍ରେମ କରୁଅଛ, ତାକୁ ଚର୍ଚ୍ଚକୁ ଆଣ। ହାଲେ ଲୁୟା, ପ୍ରେଜ୍ ଲର୍ଡ। ଯାହା ବି ଗୋଟେ ଭଉଣୀ ବହୁତ ଚେଷ୍ଟା ଚଲାଇଲା, ଏ ବର୍ଷ ଆଣିଲା, ତାକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏମିତି କେତେଟା ଭଉଣୀମାନେ ସିଙ୍ଗଲ ସିଙ୍ଗଲ ଆସୁଛନ୍ତି, ଆପଣମାନେ ମଧ୍ୟ ନିଜର ସ୍ୱାମୀକୁ ଆଣନ୍ତୁ। ନିଜର ସ୍ୱାମୀକୁ। କାର ସ୍ୱାମୀ? କାର ସ୍ୱାମୀ? ହଁ, ନିଜର ସ୍ୱାମୀକୁ ନିଜେ ଆଣ, ନିଜର ସ୍ତ୍ରୀକୁ ନିଜେ ଆଣନ୍ତୁ, ନିଜର ପୁଅ ଝିଅ ନିଜେ ଆଣନ୍ତୁ। ନହେଲେ ସେ ଆଜ୍ଞା କହିଲା ପରି, ଆଜ୍ଞା ଆମର ବୁଆର କେତେ ହେଇଗଲା କହନି, କାଇଁ କହିବୁ ଆମେ? ନିଜର ବୁଆରକୁ ନିଜେ ନ ଶିକ୍ଷା ଦେଲେ కే ଶିକ୍ଷା ଦେବ కువంతు? మీ కొల్లి ఇవన్నీ నా పనులు కాదమ్మా, మీ పాస్టర్ గారు చూసుకుంటారు, మీ కొడుకు చూసుకుంటాడు, నా వల్ల ఏ పని కాదు, వందనాలు, ప్రార్థన చేస్తాను ବୋଲି ପଳାଇଲି। ଆମର ବୁଆରେ କିଛି କଥା ମାନୁନାହିଁ ଆଜ୍ଞା, ରେସପେକ୍ଟ ଦେବୁ ନାହିଁ, ସମ୍ମାନ ଦେବୁ ନାହିଁ, କାହାର କଥା ମାନୁ ଟିକେ କୁହ। କଣ କହିବୁ ଆମେ? ଆମର ଚର୍ଚ୍ଚରେ ହେଲେ ଦେଖ, ଆମର ଭଉଣୀମାନଙ୍କୁ ସମସ୍ତଙ୍କୁ ଚାପଡ଼ା ମାରିଲା ପରି କହୁଛୁ, ବେଲେ ବେଲେ ସମସ୍ତଙ୍କୁ ଚାର୍ଜ କରୁଛୁ ଆମର ଚର୍ଚ୍ଚର ଲୋକମାନଙ୍କୁ। ଅନ୍ୟ ଲୋକ କାହିଁକି କହିବୁ ଆମେ? ତେଲୁଗୁରେ କହିଲା ପରି, ଦେଶା ଭାଷାରେ, ଗୁଏ ମାରବ କାହିଁକି, ମୁଇଁଏ ଉପଡ଼ାଇବୁ କାହିଁକି? ଏତିକି ଗୁଅ ଅଛି, ପ୍ୟାଚକ ହଗି ଦେଇଛନ୍ତି, ଗୋଟେ ବାଡ଼ିନେ ପାଠ ନା ପିଟିବ, କ'ଣ ହେବ ଗୁଅ? କୁଟିଲେ ଦି ହେବ କି ନାହିଁ? ଗୁଏ ମାରବୁ କାହିଁକି, ମୁଇଁଏ ଉପଡ଼ାଇବୁ କାହିଁକି? ହଁ, ସେମିତି ଆଉ କାହିଁକି ଅନ୍ୟ ବିଷୟରେ ଆମେ କାହିଁକି ଚିନ୍ତା କରିବା? ପ୍ରେଜ୍ ଦ ଲର୍ଡ। ଭଉଣୀମାନେ, ହସିବା କଥା ନାହିଁ। ଆପଣମାନଙ୍କୁ ଚାପଡ଼ା ମାରିଲା ପରି କହୁଛୁ, ଶୁଣନ୍ତୁ। ନିଜର ସ୍ୱାମୀ, ନିଜର ପୁଅ ଝିଅମାନେ ବଜାରରେ ମାର୍କେଟରେ ବୁଲୁଛନ୍ତି, ଟିକେ ହେଲେ ବି ଚିନ୍ତା ଲାଗୁନାହିଁ କି? ଆଜି ଭୂତ ପ୍ରେତ ନରକକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ଆଜି ମଣିଷ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ତିଆରି କରାଯାଇଥିବା ଏଇ ମଣିଷ ଆଜି ନରକକୁ ପଳାଇ ଯାଉଛି, ଟିକେ ମଧ୍ୟ ଚିନ୍ତା ଲାଗୁନାହିଁ କି? କେତେଟା ଭାଇମାନେ ମତେ ନିଷ୍ପତ୍ତି କରିବେ ନିଚାମ ସାର୍। ଗୋଟେ ଭାଇ କହୁଥିଲା, ରାଣ ଆଜ୍ଞା ଆସିବି ବୋଲେ। ଚୁପ୍, ରାଣ ବୋଲବା ଶବ୍ଦ କରି ଚାପଣ ମାରିବି ବୋଲେ। ଗୋଟେ ଭାଇ କହିଲା ମୋତେ କାଲି ଏକା, କହିଲା, ରାଣ ଆଜ୍ଞା ଆସିବେ ଆଜ୍ଞା, ସରି ଆଜ୍ଞା ବୋଲା। ରାଣ ଶବ୍ଦ କେବେ ବ୍ୟବହାର କରିବ ନାହିଁ, ବୁଝିଲୁ କି ନାହିଁ? ଆମେ ଖ୍ରୀଷ୍ଟିଆନ ଲୋକ, ସେମିତି କଥା ମାନେ କେବେ ବ୍ୟବହାର କରିବା ନାହିଁ। ପାକ୍କା ଆଇବୁ ତ ଆଇବି, ଲାତେ ଧର ଧରଲା, ଠିକ୍ ଅଛି। ଆଜି ଦେଖିଲେ ତାର ଆଡ୍ରେସ୍ ନାହିଁ, क्या करेगा? କୁକୁରକୁ ଆମେ ଗଲାରେ ବାନ୍ଧି କରି ନେବା, ସେ କୁକୁର ଭେଣ୍ଟକୁ ଆଇବ କି ନାଇଁ? ସ୍ୱଇଚ୍ଛାର କୁକୁର ଆଇବାର ଅଛି। ଭେଣ୍ଟକୁ ଗଲେ ଜନ୍ତୁକୁ ସେ ଧରିବ। Praise the Lord. ଜବରଦସ୍ତ ଗୋଟେ ଭାଇକୁ ଭଉଣୀକୁ ଜବରଦସ୍ତ ଆଣି ବସାଇଥିବା, ତାର ମନ ସେଆଡ଼ା କାତିବ। Body is present but mind is absent. ଶରୀର ଏଟା କାତିବ, ତାର ମନ ଚାରିଆଡ଼କୁ ବୁଲୁଥିବ। କେଡେ ଭଲ ସରାଇଥାଏ, ବକ ବକା କରା କୁଆ ଲାଗତେ আছে, ମগে টাইম ইয়া যাইতে আছে, আন্দে থেই ଯିବାର ରହିଲି, ଆନ୍ଦେ ସ ଡାକତେ আছে ବୋଲା ପରି ଏମିତି ମନେ ମନେ ଆଜ୍ଞା ନାଇଁ ଯେ ଏଇ ପ୍ରକାର ଭାବନା ଥିବ ଲୋକମାନଙ୍କୁ। ସେଥିପାଇଁ ଜବରଦସ୍ତ କାକୁ ଆମେ ଟାଣି ଆଣବା ନାହିଁ। ତାଙ୍କର ମନ ସ୍ୱଇଚ୍ଛାରେ ସେ ଲୋକମାନେ ଆସନ୍ତୁ। Praise the Lord. କେତେବେଳେ ଆସିବେ? ହ୍ୟାଲୋ, ଏବେ ଗୀତ ଗାଇବା ଟାଇମ୍ ନାହିଁ, ଏଟା ବାକ୍ୟ ଶୁଣବାଟା। ଶୁଣ, ଯଦି ଆପଣଙ୍କର ସ୍ୱାମୀ କି ଆପଣଙ୍କର ସ୍ତ୍ରୀ କି ଆପଣଙ୍କର ପୁଅ ଝିଅ ମାନେ ପ୍ରଭୁଙ୍କ ଠାରୁ ଦୂର ଯାଉଛନ୍ତି, ତାର ଅର୍ଥ ଶୈତାନକୁ ପାଖେଉଛନ୍ତି। ପ୍ରଭୁଙ୍କ ରାଜ୍ୟରେ ଯାଉନାହାନ୍ତି, ନରକକୁ ସେମାନେ ଯାଉଛନ୍ତି। କଣ ଖୁସି କି ଭଉଣୀ ମାନେ? କୋଉ ଭଉଣୀ ସିଙ୍ଗିଲ ବସିଛ, କେମିତି ଲାଗୁଛି ତମକୁ? କେମିତି ଲାଗବ ଆଜ୍ଞା? ବଢିଆ ଲାଗବ ବୋଲୁଛନ୍ତି କି? ଆଜ୍ଞା ଭାଇ ଭଉଣୀ ମାନେ, ଆମର ପରିବାର ପାଇଁ ମୁଁ ପ୍ରାୟ 20-25 ବର୍ଷ କାନ୍ଦି ପ୍ରାର୍ଥନା କଲି। ଆମର ବାପା ମଦୁଆ ହେଇଥିଲା, ତାର ପାଇଁ ଏତେ କାନ୍ଦି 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 15 ବର୍ଷ ଲୁହ ଗୋଡ଼ାଇଲି। 15 ବର୍ଷ, 15 ବର୍ଷର ପ୍ରାର୍ଥନାର ଫଳ ଆମର ବାପା ପରିବର୍ତ୍ତନ କଲେ। ଆଜି ପ୍ରଭୁଙ୍କ ଉପସ୍ଥିତିରେ ସେ ବସୁଛନ୍ତି। ଆମର ମାକୁ ପ୍ରଭୁଙ୍କ ପାଖକୁ ଆଣିବାକୁ ପ୍ରାୟ ଗୋଟେ 10 ବର୍ଷ ଖଣ୍ଡେ ମୁଁ ପ୍ରାର୍ଥନା କରୁଥିଲି, ବୁଝିଲେ କି ନାହିଁ? ଆମର ଗାଁରେ ଆମର ପରିବାର ଲୋକମାନେ ପ୍ରଭୁଙ୍କ ପାଖକୁ ଆଣିବା ପାଇଁ ପ୍ରତି ବର୍ଷ ମିଟିଂ କରି, ପ୍ରତି ବର୍ଷ ଖର୍ଚ୍ଚ କରି, ପ୍ରଭୁଙ୍କର ଲୋକମାନଙ୍କୁ, ବଡ଼ ବଡ଼ ପାଳକମାନଙ୍କୁ ଡାକ, ତମେ ତ ଜାଣିଛ ସେ କଥା। ଏମିତି କରି ଆଜି ଆମର ଲୋକମାନଙ୍କୁ ପ୍ରଭୁଙ୍କ ପାଖକୁ ଆଣିବାକୁ ପଡ଼ିଲା। ଆପଣମାନେ ଭାଇମାନେ ଭଉଣୀମାନେ କେମିତି ଚେଷ୍ଟା କରୁଛ ନିଜର ପରିବାର ପାଇଁ? ଆପଣଙ୍କର ବାପା ଚର୍ଚ୍ଚ ଆସୁନାହିଁ, ଆପଣଙ୍କର ମା ଚର୍ଚ୍ଚକୁ ଆସୁନାହିଁ, ଆପଣଙ୍କର ସ୍ତ୍ରୀ ପୁଅ ଝିଅମାନେ, ନିଜ ସ୍ୱାମୀ ଆସୁନାହାନ୍ତି ଚର୍ଚ୍ଚରେ, ସେମାନେ ନଷ୍ଟ ହେବାଟା କ'ଣ ଆପଣମାନେ ଦେଖୁଛନ୍ତି କି? ଭାଇ ଭଉଣୀମାନେ, ଟିକେ ଚିନ୍ତା କରି ଦେଖନ୍ତୁ। ଆପଣଙ୍କର ଇଚ୍ଛା କି ନଷ୍ଟ ହେବାଟା? ହ୍ୟାଲୋ, କେତେ ଥର କାନ୍ଦିଛନ୍ତି, କେତେ ଥର ଉପାସ କରିଛନ୍ତି ନର୍କକୁ ନ ଯାଆନ୍ତୁ ବୋଲି? Praise the Lord. କେତେ ଦୁଃଖ ଲାଗୁଛି ମୋତେ। ପାଷ୍ଟର ହିସାବରେ ସିନା ଆମେ ଦାୟିତ୍ୱ ନେଉଛୁ, ଆପଣ ମୋତେ ନିଜର ରିଲେଟିଭ୍ ମାନେ, ରକ୍ତର ଲୋକମାନେ, ତାଙ୍କ ରକ୍ତର ଜାତ, ତାଙ୍କ ରକ୍ତ ଦ୍ୱାରା ଜନ୍ମ, ତାଙ୍କର ଗର୍ଭର ଜନ୍ମ ହେଇଛ ଯେ ଆପଣଙ୍କର ମା ଆସୁନାହିଁ, ଆପଣଙ୍କର ବାପା ଆସୁନାହିଁ, ଆପଣଙ୍କର ଭାଇ ଆସୁନାହିଁ, ହେଲେ କ'ଣ ସେମାନେ ନର୍କକୁ ଯାଆନ୍ତୁ କି ନାଇଁ? ଦେଖ, ଏତେଟା ଭୂତମାନେ, ପ୍ରାୟ 6000 ଭୂତମାନେ। କେତେଟା ଭୂତ ଏଠି? 2000ରୁ ଉର୍ଦ୍ଧ୍ୱ ଘୁଷୁରୀମାନଙ୍କ ପାଖକୁ ପଶିଲେ ବୋଲି ଲେଖାଯାଇଛି। ଉର୍ଦ୍ଧ୍ୱ ବୋଲେ ତାର ଅର୍ଥ 2000 కంటే అధికము ବୋଲେ ତାର అర్థం କ'ଣ? 2000 కంటే అధికం అంటే ఏంట్రా? ఎక్కువ అని కదా। ଇଂଲିଶ ବାଇବଲରେ ଲେଖାଯାଇଛି 6000 ବୋଲି ଲେଖାଯାଇଛି, 6000 ଲିଜିୟନ୍ସ ବୋଲେ ସେ ଲେଖାଗଲା। 6000ରୁ ଉର୍ଦ୍ଧ୍ୱ ଅଧିକ ଭୂତ ପ୍ରେତ ମାନେ ତାଙ୍କର ସୈନ୍ୟ, ଆପନି ସୈନ୍ୟ ଦଳ ଗୋଟେ ବ୍ୟକ୍ତି ଭିତରକୁ ଥିଲେ। କେତେ ବ୍ୟକ୍ତିକୁ? ଗୋଟେ ବ୍ୟକ୍ତି କେତେ ଭୂତ ଧରିଥିଲା? ବାପରେ, କେବେ ହେଲେ ଭଉଣୀମାନଙ୍କୁ ଭୂତ ଧରିଲା ଦେଖିଲ କି? ଭଉଣୀମାନଙ୍କୁ ଭୂତ ଧରିଲେ ଭାଇ ବିଚିତ୍ର, ଏମିତି ଟେଗାଇବେ ଆରି ତାଙ୍କର କଣ୍ଟ୍ରୋଲ କରିପାରିବ ନାହିଁ। ଭଉଣୀ ପୁରା ଟେଣ୍ଡକା ପରି ଥିଲେ ମଧ୍ୟ ଟେକି କରି ଫିଙ୍ଗିଦେବ। ବହୁତ ଭୂତ ମାନେ ଚଢ଼ାଇଛି, ମତେ ଜଣା। ଭୁଲରେ କେବେ ଯାଉ ନାହିଁ। କେତେ ଭାଇମାନେ କାହିଁ ହେତାଇ ଯେ ମୁଇଁ ପ୍ରାର୍ଥନା ଖେର ଦେତାଇ ବୋଲି ଯୀଶୁଙ୍କ ନାଁରେ ଯା ବୋଲି ଗଲେ ତକ ଚାପଡ଼ ଗୋଟେ ପିଟି ଦେବ ସେ। କେବେ ଭୁଲରେ ସେମିତି କର ନାହିଁ। ଯଦି ସେତେ ପାୱାର ଅଛି, ପ୍ରାର୍ଥନା ଅଛି, ଉପବାସ ଅଛି, ପ୍ରଭୁଙ୍କର ଶକ୍ତି କିଛି ପାଇଛ, ଭୂତକୁ ତମେ ଧମକ ଦେଲେ ସେ ପଲାଇବ, ନହେଲେ ତାକୁ ଛାଡ଼ବା ଭୂତ ତମକୁ ଲାଗିଯିବ, ବୁଝିଲ କି ନାହିଁ? Praise Lord. ସେଥିପାଇଁ ଭାଇ ଭଉଣୀ ମାନେ, ଆପଣମାନେ କଥା ଟିକେ ଧ୍ୟାନ ଦିଅନ୍ତୁ। ଏ ଭୂତ ପ୍ରେତ ଆତ୍ମା ଯାକ ମହା ଡେଞ୍ଜର ଯାକ। ଏ ଭୂତ, ଏତିକିଟା ଭୂତ ଲାଗିଥିବା ବ୍ୟକ୍ତିକୁ ପ୍ରଭୁ ସୁସ୍ଥ କଲେ। ଆଙ୍କର ଭିତରେ ଥିଲା ଭୂତ ସବୁ ବାହାରକୁ ଆସି ସେ ଭୂତମାନେ ଘୁଷୁରୀକୁ ଲାଗିଗଲେ। ଏ ଘୁଷୁରୀ ମାନେ ଯାଇକରି କୁଟି ପଳାଇଲେ, ସମୁଦ୍ରରେ ପଡ଼ିକରି ମରିଗଲେ ସେମାନେ। ପୁରା ବଡ଼ ଲମ୍ବା ଥିଲା ପାଣି ଜାଗାରେ ପଶିକରି ସେମାନେ ମରିଗଲେ। ମାତ୍ର ଦେଖନ୍ତୁ, ଗୋଟେ କଥା ଆମେ କହୁଛି ଆପଣମାନଙ୍କୁ, ଭୂତ ପ୍ରେତ ମାନେ ନର୍କକୁ ଗଲେ ନାହିଁ ବୋଲେ ଯିବା ପାଇଁ ଇଚ୍ଛା କଲେ ନାହିଁ। ନର୍କ ତ ଯିବେ ଭୂତ ପ୍ରେତ ଆକା ଲାଷ୍ଟରେ, ଶେଷ ଦିନରେ। ମାତ୍ର ମୁଇଁ କହିବା ଟପିକଟା ଆପଣମାନେ ବୁଝନ୍ତୁ ଯେ ଶୈତାନର ଶକ୍ତି, ଭୂତ ପ୍ରେତ, ଢୁମ୍ବା ଡାଇଣୀ ମଧ୍ୟ ଆଜି ନର୍କକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି। 6000ଟା ଭୂତରେ ଆଜ୍ଞା ଆମେ ଅଧା ଲୋକ ନର୍କେ ଯିବୁ, ହେଁ, ଅଧା ଲୋକ ଏନେ ବୁଲତେ ରହିବୁ ବୋଲି ମଧ୍ୟ କହିନାହାନ୍ତି ସେମାନେ। କ'ଣ କଲେ? ଗୋଟେ ଲୋକ ମଧ୍ୟ ନରକକୁ ଯିବା ପାଇଁ ଇଚ୍ଛା କରିନାହାନ୍ତି। ପ୍ରାଇଜ ଦ ଲର୍ଡ, ହାଲେଲୁୟା। ଆମେ ହେଲେ ଭାଗ ବଣ୍ଟା କରୁଛୁ। ନାଇଁ ଆଜ୍ଞା, ଆମେ ଏନେ ଆଉ ସେ ଲୋକ ଥେନେ, 50-50। କେମିତି 50-50? ବିସ୍କେଟ୍ ବେଶୀ ଖାଇ ଅଭ୍ୟାସ ହେଇଯାଇଥିବେ ବୋଧେ। କାଇଁ କହିବେ 50-50? 50-50 ବୋଲେ କ'ଣ? ହ୍ୟାଲୋ, ସବୁବେଳେ ଆଣି ଦେଉଛ 50-50 ବିସ୍କେଟ୍। କ'ଣ 50-50 ବୋଲେ? ହଁ, ଅଧା ଅଧା ଆକା ଯେ ବିସ୍କେଟ୍କୁ କାହିଁକି ସେ ନା ଦେଲେ? చెప్పు రైస, କରେକ୍ଟକି చెప్పు ଆନ୍ସର। କିଏ କହିବ 50-50 ବୋଲି ବିସ୍କେଟ୍କୁ ନାଁ କାହିଁକି ଦିଆଗଲା? ହଁ, କ'ଣ କେମିତି? ନାଇଁ, ରଙ୍ଗ ଆନ୍ସର। କିଏ କହିବ? କହିଦେବ କାଇଁ ବିସ୍କୁଟକୁ 50-50 କାହିଁକି କୁହାଗଲା ବୋଲୁଛି। କେତେ ଲୋକ ଖାଇଛ? ଆଚ୍ଛା, କ୍ଲୁ ଗୋଟେ ଦେଇଦେବି, ଆନ୍ସର ଦିଅନ୍ତୁ। ଓକେ, ଖାଇଛ, କେମିତି ଲାଗିବ ସେ ବିସ୍କେଟ୍? ହଁ, ଖାଲି ଲୁଣିଆ ଏକା ଲାଗବ କି ଆରେ କ'ଣ ଲାଗବ ବୋଲେ? କ'ଣ ସମାନ? ఇప్పుడు ఆన్సర్ వచ్చింది, చెప్పండి ఇప్పుడు. 50% స్వీటు, 50% సాల్ట్, ବୁଝିଲ ତ? ସେଥିପାଇଁ 50-50 ବୋଲି ନାଁ ଦେଲେ ତାକୁ। ପ୍ରାଇଜ ଲର୍ଡ। ଆମେ 50-50, 50% ସୈତାନ, 50% ଯୀଶୁଙ୍କ ପାଖରେ ରହିଲେ ହେବ ନାହିଁ। ପରିବାର ସମସ୍ତେ ପ୍ରଭୁଙ୍କ ପାଖକୁ ଆସିବା ଚେଷ୍ଟା କରନ୍ତୁ। ପ୍ରାଇଜ ଲର୍ଡ। ଦୁଇଟା ପଦ କହି ସମାପ୍ତ କରୁଛି, ଦେଖନ୍ତୁ ଦୟାକରି ମୋ ସଙ୍ଗେ କାଢ଼ନ୍ତୁ। ପରମେଶ୍ୱରଙ୍କର ବାକ୍ୟରେ ଲେଖାଗଲା ହିତୋପଦେଶରେ ଆଉ ଗୋଟେ ବାକ୍ୟ ପଢିବ ଭାଇ ଭଉଣୀମାନେ, ଆଉ 15 ପର୍ବର 31 ପଦ ପଢ଼ନ୍ତୁ। 15ର 31, ଏବେ ଯୋଉଟା ପଢିଥିଲ ସେଇ ଅଧ୍ୟାୟ ତାର 31 ପଦ। ହଁ, ଯେଉଁ ଜନ କର୍ଣ୍ଣ ନାହିଁ, ଯେଉଁ ଜଣ ହଁ ହଁ ଯେଉଁ ଜନ, ବଲ କରି ପଢ, ଟେକି କରି ପଢ। ହଁ ହଁ, ରହିଯାଅ ସେଠି। ଜୀବନଦାୟକ ଅନୁଯୋଗ ଶୁଣେ। କ'ଣ କ'ଣ? ଓକେ, ଭେରି ଗୁଡ୍। ଶୁଣନ୍ତୁ, ଏଠି ବହୁତ ଗଭୀର ବିଷୟ ଅଛି, ଅଣ୍ଡରଲାଇନ୍ କରନ୍ତୁ ସମସ୍ତେ, ହେଲା। ଯେଉଁ ଜଣ, ଯେଉଁ ସ୍ତ୍ରୀ ହଉ କିମ୍ବା ଯେଉଁ ପୁରୁଷ ହଉ, ଯେକୌଣସି ଲୋକ ହଉ, କି ବାକ୍ୟ ପୁଣି କି ଜନକ? ଆଉ ଥରେ ପ୍ରଥମ ଲାଇନରେ କ'ଣ ପଢିଥିଲୁ? ଜୀବନଦାୟକ ଅନୁଯୋଗ ଶୁଣିବାର ଅଛି ଆମମାନେ। ଅନୁଯୋଗ ବୋଲେ କ'ଣ ଭାଇମାନେ କୁହନ୍ତୁ? ଅନୁଯୋଗ ବୋଲେ କ'ଣ? ବେଳେ ବେଳେ ତୁମ ପୁଅ ଭୁଲ କରିବ, କ'ଣ କରିବ? ବଢ଼ିଆ ପିଲା ବୋଲି ଶୁଣିଦେବ, କ'ଣ କରିବ? ହଁ, ଏ ତୁମର ପିଲା ଠେକି କରି ସେପଟେ ନେଇ ଛାଡ଼ିଲ କାହିଁକି? କିଛି ରାଙ୍ଗ ହେଉଛି ବୋଲି ନାଇଁ କି? ଠିକ ସେମିତି ଭାଇ ଭଉଣୀ ମାନେ, ବେଳେ ବେଳେ ପ୍ରଭୁ ମଧ୍ୟ ଆମମାନଙ୍କୁ ଅନୁଯୋଗ କରନ୍ତି। ଅନୁଯୋଗ ବୋଲେ తెలుగురే గద్దింపు, జీవార్థమైన గద్దింపు. రేయ్, అగ్నిలో పడ్డావనుకో జాగ్రత్త, కాలుతావు నా కొడక బలి తండ్రి କହିବାର ଅଛି। తండ్రి అంటాడు రే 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 ପଡ଼ତାరా, ପଡ଼ତେ କାలు విరిగిపోద్దిరా ବୋଲି ତାକୁ ଆମେ ଗୋଟେ ଶବ୍ଦରେ କହିବା କଥା। ପ୍ରାଇଜ ଲର୍ଡ। ଭଉଣୀମାନେ ଶୁଣନ୍ତୁ, ବେଳେ ବେଳେ ସାନ ସାନ ଝିଅମାନେ ମରିଚ ଗୁଣ୍ଡକୁ ହାତରେ ଧରିଥିବେ, ଆଖିରେ ଲଗାଇବୁ ବୋଲି ଭିଡ଼ିବାକୁ ଯାଉଛନ୍ତି। କାହିଁକୁ ଲଗାଇଲେ ତାର ପରିସ୍ଥିତି କେତେ ଭୟଙ୍କର ହେବ। తెలుగురు కొలపు దాని పర్యవసనం చాలా భయంకరంగా ఉంటుంది కాబట్టి ముందుగా తెలిసిన తండ్రి, ముందుగా తెలిసిన తల్లి జాగ్రత్త చేస్తుంది କି ନାହିଁ? ସେଥିପାଇଁ ଆଜି ଆମେ ଶିକ୍ଷିତ ହେଇଛୁ ପାଇଁ ନରକର ଦଣ୍ଡ କିମ୍ବା ନରକର ସମସ୍ୟା, ନରକର ବିପଦ କେତେ ମହାଭୟଙ୍କର ଅଛି, ସେଥିପାଇଁ ବାକ୍ୟରେ ପଢିଛୁ ପାଇଁ ଆପଣମାନଙ୍କୁ ଶିକ୍ଷା ଦଉଛୁ। ଭାଇ ଭଉଣୀମାନେ ଶୁଣନ୍ତୁ, ନିଜର ଲୋକ ନିଜେ ରକ୍ଷା କରନ୍ତୁ। ନିଜର ପରିବାର ପାଇଁ ନିଜେ ଦାୟୀ, କାହାର ପାଇଁ କିଏ ଦାୟୀ ନାହିଁ। ନିଜର ମା ପାଇଁ, ନିଜର ବାପା ପାଇଁ, ନିଜର ସ୍ତ୍ରୀ ପାଇଁ, ନିଜ ସ୍ୱାମୀ ପାଇଁ, ନିଜ ପୁଅ ପାଇଁ, ନିଜ ଝିଅ ପାଇଁ ନିଜେ ଦାୟୀ। ନିଜର ପାଇଁ ନିଜେ ଦାୟୀ, କାହାର ପାଇଁ କିଏ ନାହିଁ। ପ୍ରଭୁଙ୍କ ପାଖରେ ଯୋଉ ଛିଡ଼ା ହେବାର ଅଛି, ଆମେ ନିଜେ ଛିଡ଼ା ହେବାର ଅଛି। ଆମ ସପକ୍ଷରେ କିଏ ଆସିବ ନାହିଁ ସେଠି। ଆମକୁ କିଏ ରିକମେଣ୍ଡେସନ କରିବେ ନାହିଁ ସ୍ୱର୍ଗକୁ ଯିବା ପାଇଁ, କି କିଏ ନରକରୁ ଆଣିବା ପାଇଁ ଆମକୁ କିଏ ମଧ୍ୟ ସେଠି କୁ ଓକିଲ କାମକୁ ଦେବ ନାହିଁ। ପ୍ରାଇଜ ଲର୍ଡ। ସେଥିପାଇଁ ଭାଇ ଭଉଣୀ ନିଜର ପାଇଁ ନିଜେ, ନିଜର ଲୋକ ପାଇଁ ନିଜେ। ହାଲେଲୁୟା। ଏଠି କୁହାଯାଇଛି ଆଉ ଅନୁଯୋଗ ଶୁଣିବାର ଅଛି। ବେଳେ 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 ଭଉଣୀମାନେ ସାବଧାନରେ ଶୁଣନ୍ତୁ। ବେଳେ ବେଳେ ପାଲକମାନେ କହୁଛନ୍ତି କଥା ମାନ, ଫାଷ୍ଟିଂ ପ୍ରେୟର କର ବୋଲେ କରିବାର ଅଛି। ପ୍ରାର୍ଥନା ଉପବାସ ବିନା କିଛି ସାଧ୍ୟ ହେବ ନାହିଁ। ଯୋଉ ଭଉଣୀଙ୍କର ଜୀବନରେ ଉପବାସ ପ୍ରାର୍ଥନା, ଅଶ୍ରୁପାତର ପ୍ରାର୍ଥନା ଅଛି, ସେ ଭଉଣୀଙ୍କର ଲାଇଫ ଭଲ ଥିବ। ଯୋଉ ଲୋକ ସବୁବେଳେ ଖାଲି ଖାଇରି ହେଇକରି, ସବୁବେଳେ ପେଟ ଭର୍ତ୍ତି, କେବେ ପେଟ ଖାଲି କରବ ନାହିଁ, ଭର୍ତ୍ତି ଖାଇକରି ବସି ପାରବ ନାହିଁ, ଉଠି ପାରବ ନାହିଁ, ହଁ, ଏଇ ପ୍ରକାର ପରିସ୍ଥିତିରେ ଥିବ, ସେ ଦୁଃଖ ହବ। ଗତ ସମୟରେ ଆମେ ଶୁଣିଥିଲୁ, ସେମାନେ ସୁଖିନୀ ସ୍ତ୍ରୀ ମାନେ। କି ସ୍ତ୍ରୀ ମାନେ କୁହ? କି ସ୍ତ୍ରୀ? ସୁଖିନୀ। ପେଟକୁ ଶୁଖାଇବେ ନାହିଁ କେବେ, ସବୁବେଳେ ପେଟ ଭର୍ତ୍ତି। ଟ୍ୟାଙ୍କି କେବେ ଖାଲି କରିବେ ନାହିଁ, ସବୁବେଳେ ଭର୍ତ୍ତି, ଫୁଲ ଟ୍ୟାଙ୍କ। କେତେ ଟ୍ୟାଙ୍କ? ଫୁଲ ଟ୍ୟାଙ୍କ। କୁହନ୍ତୁ, କି ଟ୍ୟାଙ୍କ? ଫୁଲ ଟ୍ୟାଙ୍କ। ଭଉଣୀମାନେ ଆସୁଛନ୍ତି, କେତେ ଲୋକମାନେ ଭିତରେ ଭିତରେ ହିସାବ ହେଉଛନ୍ତି, ଗାଁ ଆମର ପାରା ହେଲେ ସିନା ଜାଣବ। 21 ଦିନ ଡଙ୍ଗରେ ରହିଲା ବେଲେ ମୋତେ ବି ସେମିତି ହେଉଥିଲା। ପ୍ରଥମ ସପ୍ତାହ ବଳାକା ଚାଲିଲା ଫାଷ୍ଟିଂ ପ୍ରାର୍ଥନା। ସେକେଣ୍ଡ ସପ୍ତାହର ଟିକେ ଶରୀର ବେଶୀ ଦୁର୍ବଳ ଲାଗିଗଲା। ମୋର ମନେ ମନେ ଥିଲା ଯେ କୋଉଟା ହେଲେ କାଇଟା ହେଲେ ଦେଲେ କା ହେଲେ ଦେଇଦେବେ ବୋଲା ପରେ ଲାଗିଲା। ତେବେ ଏ ଲୋକ ଗୋଟେ ଦିନ କ'ଣ କଲା, ଏତିକି ପେଜ ନି 21 କିସଟା ଫଡ଼ାଇ କରି ପଠାଇଲା। తప్పని పరిస్థితిలో తాగేశాను। ପ୍ରାଇଜ। କାହିଁକି ବୋଲେ ଉପବାସ ପ୍ରାର୍ଥନା। ତେବେ ଈଶ୍ୱର ରାଜାକୁ କହିଲେ ବେଶୀ ଡର ବସେ। ଉପବାସ ବୋଲେ ନା వల్ల కాదండి ବୋଲେ ବସେ। କାହିଁକି ବୋଲେ ଯଦି ପ୍ରକୃତରେ ପେଟରେ ପ୍ରୋବ୍ଲେମ୍ ଥିଲା ଲୋକ କରବାର ନାହିଁ ଏକା, ଫାଷ୍ଟିଂ ରହିବାର କଷ୍ଟ, ରହିବାର ନାହିଁ ଏକା ରୁଲ୍। କାହିଁକି ନାହିଁ ବୋଲେ ଆଲସର ବଢ଼ିଯିବ। ଯଦି ଆପଣଙ୍କର ଶରୀର ଭଲ ଅଛି, ଆପଣ କାହିଁକି ପ୍ରାର୍ଥନା କରିପାରିବ ନାହିଁ? କେତେବେଳେ ଆଣ୍ଠୁ ଭାଙ୍ଗ ବେଲେ ଆଣ୍ଠୁ ଭାଙ୍ଗିବେ ନା କ'ଣ? ଆଣ୍ଠୁରେ କ'ଣ ରାଡ୍ ପକାଇଛନ୍ତି କି? ହ୍ୟାଲୋ, କାହାର ଆଣ୍ଠୁ ମାନେ ଭାଙ୍ଗି ଯାଇଛି? କାହାର ପାଖେ ଆଣ୍ଠୁ ଭାଙ୍ଗୁଛ? କୋଉଠି ଆଣ୍ଠୁ ଭାଙ୍ଗୁଛ? ହଁ, ପ୍ରଭୁଙ୍କ ଉପସ୍ଥିତିରେ ଆଣ୍ଠୁ ଭାଙ୍ଗିବାଟା କେତେ ଆଶୀର୍ବାଦ, ଉପବାସ କରିବାଟା କେତେ ଆଶୀର୍ବାଦ, କାନ୍ଦିବାଟା କେତେ ଆଶୀର୍ବାଦ, ପ୍ରଭୁଙ୍କ ପାଖରେ ଆରାଧନା କରିବାଟା କେତେ ଆଶୀର୍ବାଦ, ଆତ୍ମାର ପୂର୍ଣ୍ଣତା ହେଇକରି ପ୍ରାର୍ଥନା କରିବା କେତେ ଆଶୀର୍ବାଦ। ଏଟା କରୁନାହାନ୍ତି ଆମ ଲୋକମାନେ, କେତେ ଦୁଃଖର କଥା। ସେଥିପାଇଁ ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣମାନେ କଥାକୁ ଟିକେ ଧ୍ୟାନପୂର୍ବକ ଶୁଣନ୍ତୁ, ନିଜେ କରେକ୍ଟ ହୁଅନ୍ତୁ, ଅନ୍ୟକୁ ମଧ୍ୟ କରେକ୍ସନ୍ କରନ୍ତୁ। ଆମେ ନର୍କକୁ ନ ଯିବା, ଆମ ଲୋକମାନଙ୍କୁ ମଧ୍ୟ ନର୍କକୁ ଯିବା ପାଇଁ ଦେବା ନାହିଁ। ପ୍ରାଇଜ ଦ ଲର୍ଡ। ସ୍ୱାର୍ଥପର ହେବା ନାହିଁ। କ'ଣ ହେବା ନାହିଁ କୁହନ୍ତୁ ସମସ୍ତେ? କ'ଣ ହେବା ନାହିଁ? ସତରେ କି କେତେ ଲୋକ ମୁଁ ସ୍ୱାର୍ଥୀ ନାହିଁ ଆଜ୍ଞା ବୋଲ ଗାତଟେ କଥା ଦେଖିବି ମୁଁ ଟିକେ। କୋଉ ବିଷୟରେ? ସ୍ୱର୍ଗକୁ ଯିବା ବିଷୟରେ, ପରିତ୍ରାଣ ପାଇବା ବିଷୟରେ। ମୋର ପାଖେ କିଛି ସ୍ୱାର୍ଥ ନାହିଁ ଆଜ୍ଞା। ମୁଁ ରକ୍ଷା ପାଇବି, ମୋ ସ୍ୱାମୀ ରକ୍ଷା ପାଉ, ମୋର ସ୍ତ୍ରୀ ରକ୍ଷା ପାଉ, ମୋର ପୁଅ ଝିଅ ରକ୍ଷା ପାଉ, ମୋର ବାପା ମା, ମୋ ପରିବାର ସମସ୍ତେ ରକ୍ଷା ପାଆନ୍ତୁ ବୋଲବା ଲୋକ। ଆଚ୍ଛା, ଟିକେ କିଏ ହାତ ଟେକିବ କି? ଆଜି ଆମେ ପରିବାର କମ୍ପ୍ଲିଟ ଆସିଛୁ ବୋଲବା ଲୋକ ଟିକେ ହାତ ଟେକ ତ। కుటుంబం అందరం వచ్చి ఉన్నామండి, భార్య భర్తలు పిల్లలు అందరూ వచ్చినామన్న చేతులు ఎత్తండి. ଆସିନ? ହାତ ଟେକ। ଏ ଭାଇ ପାସରିଗଲ, ମୁଁ କହିବାଟା ବୁଝି ହେଉନା। ଓଡ଼ିଆ ରାଖା କହିଲି, తెలుగులో କହିବି କି అవుతారే? కుటుంబం అందరు కలిసి, భార్య భర్త పిల్లలు అందరు కలిసి వచ్చిన వారు చేతులు ఎత్తండి. భార్య ఎవరు? ఎవరు? నువ్వు, నీ భార్య వచ్చింది లేదా? మరి చేతులు ఎత్తేమి? ఓహ్, అందుకు చేతులు ఎత్తండి। ଓକେ, ଠିକ ଅଛି। ଯାହା ବି ହଉ, ଗୋଟେ ଦୁଇଟା ପରିବାର ହାତ ଟେକିଲେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। କେ କେ ପରିବାର ସହିତ ଆସିନୁ ଆଜ୍ଞା, ସିଙ୍ଗଲ ସିଙ୍ଗଲ ଆସୁଛୁ ବୋଲା ଲୋକ ହାତ ଟେକ। ତମର ସୁନ୍ଦରୀ ସୁନ୍ଦରୀ ମୋହନ ମାନଙ୍କୁ ଦେଖିବି ଟିକେ। ଆଚ୍ଛା, ଓକେ। ଯଦି ଆସୁନାହାନ୍ତି, କେତେଟା ପିଲାମାନେ ସ୍କୁଲରେ ଅଛନ୍ତି, ଓକେ, ନୋ ପ୍ରୋବ୍ଲେମ୍। ହଷ୍ଟେଲରେ ଅଛନ୍ତି, ନୋ ପ୍ରୋବ୍ଲେମ୍। ଯଦି ଘରେ ଥାଇ ମଧ୍ୟ ଆସିନାହାନ୍ତି ବୋଲେ ଆପଣ ନିଜେ ନେ ଠେଲାଇ ଦେଉଛ। କୋଉଠି କୁନ୍ତି? ଜୟପୁର। କୋନପୁର? ଜୟପୁର। କୋରାପୁଟ ପାଖରେ ଜୟପୁର ନୁହେଁ, ରାଜସ୍ଥାନର ଜୟପୁର ନୁହେଁ। କୋନ ଜୟପୁର? କେବେ ନ ଲିଭବା ଜୟ ରହିଲା ପୁର କୁନ୍ତି ଅଛି ସେଟା। ଏ ଭୂମଣ୍ଡଳରେ ନାହିଁ, ସେଟା ପାତାଳପୁରରେ ଅଛି ଜୟପୁର କୁନ୍ତି। ପ୍ରାଇଜ ଦ ଲର୍ଡ। ସେଥିପାଇଁ ଭାଇ ଭଉଣୀ ମାନେ, ନିଜେ ଆମେ ଆଜିର ବାକ୍ୟ ଦ୍ୱାରା ଟିକେ ନିଜକୁ ନିଜ ଚେତନା ପାଇବା। ଅନୁଯୋଗ ଦେଲେ ଆପଣମାନେ ଗ୍ରହଣ କରନ୍ତୁ। ଆଜି ପ୍ରଭୁଙ୍କର ଦାସ ସେତେ ଆମମାନଙ୍କୁ ପ୍ରେରଣା ଦଉଛନ୍ତି ଶୁଣିବା। କେତେ ଭଉଣୀମାନଙ୍କୁ କହିଲେ ଶୁଣିବେ ନାହିଁ, କେତେ ଭାଇମାନେ କହିଲେ ମଧ୍ୟ ଶୁଣିବେ ନାହିଁ। ଶୁଣନ୍ତୁ, ତମ ପାଇଁ ଭଲ। ଶୁଣ, ଶୁଣିଲେ ଭଲ ହବ। ଆଉ ଦୁଇଟା ପଦ ଅଛି, ପ୍ରାର୍ଥନା କରିବା। ତାପରେ ମୋ ସଙ୍ଗେ କାଢ଼ନ୍ତୁ ଆଉ ଗୋଟେ ବାକ୍ୟ, ଜଲ୍ଦି ପଢ଼ନ୍ତୁ। ପ୍ରଭୁଙ୍କର ବାକ୍ୟରେ ଆଉ କ'ଣ ଲେଖାଯାଇଛି? ହିତୋପଦେଶ 4 ପର୍ବ 13 ପଦ ପଢ଼ନ୍ତୁ। ହିତୋପଦେଶ 4 ପର୍ବ 13 ପଦରେ ଏକ ବହୁତ ସୁନ୍ଦର ବିଷୟ ଲେଖାଗଲା। ଭାଇ ଭଉଣୀମାନେ, କେ ପାଇଲ? ଜଲ୍ଦି ପଢ଼ନ୍ତୁ। ଯେଉଁ ଲୋକ ହଁ ବୁଦ୍ଧି ଲାଭ କରେ ସେ ଧନ୍ୟ। କ'ଣ ଜ୍ଞାନ ପାଏ ଓ ବୁଦ୍ଧି ଲାଭ କରେ, ସେ ଲୋକ ଧନ୍ୟ। ପୁଣି ବୁଦ୍ଧି ଲାଭ। ଦେବାର ଅଛି, ଜ୍ଞାନକୁ ଅନୁଗ୍ରହ କରବାର ଅଛି, ଜ୍ଞାନକୁ ଆମେ ସଞ୍ଚୟ କରବାର ଅଛି। ଜ୍ଞାନର କଥା, ବୁଦ୍ଧିର କଥା ଯେତେବେଳେ ଆପଣମାନେ ଶୁଣୁଛନ୍ତି, ସେ କଥାକୁ ମାନବାର ଅଛି। ପ୍ରାଇଜ ଦ ଲର୍ଡ। ଆଉ ତଳୁ କ'ଣ ଲେଖାଯାଇଛି? ହଁ। ରୂପାର ବାଣିଜ୍ୟ ଠାରୁ ତାହାର ବାଣିଜ୍ୟ ଉତ୍ତମ। ପୁଣି 12 ପଦ ଟିକେ ପଢ଼ିଦିଅ। କିଏ ପଢ଼, ଟିକେ ସ୍ପଷ୍ଟ ଭାବରେ ପଢ଼। ଦୁଇଟା ପଦ ଅଛି, ଆମେ ସମାପ୍ତ କରିବା ଜଲ୍ଦି। ଗମନ କରିବା ବେଳେ ତୁମର ପାଦ କୁଞ୍ଚିତ ହେବ ନାହିଁ। ଓକେ, 4 ପର୍ବର 12 ପଦ ଆଉ 13 ପଦ ମଧ୍ୟ। ହଁ, ପଢ଼ନ୍ତୁ। ଉପଦେଶ ଦୃଢ଼ କରି ଧର। ହଁ, ଏଇ ୱାର୍ଡ ଆମେ କହୁଥିଲୁ, ଉପଦେଶକୁ ଦୃଢ଼ କରି ଧର। ପ୍ରାଇଜ ଦ ଲର୍ଡ। తెలుగులో చదువురా బైబిల్. ఎక్కడున్నావు? ଉପଦେଶమును విడిచిపెట్టక గట్టిగా పట్టుకోవాలి। తెలుగుରେ ଲେଖାଯାଇଛି, ଉପଦେଶକୁ ଛାଡ଼ ନାହିଁ, ପୁଣି ଦୃଢ଼ କରି ଧର। କାକୁ ଧର? କାକୁ ଧର? କେତେ ଲୋକ ସୁନାକୁ ଧରୁଛନ୍ତି ଭଉଣୀମାନେ। ନାକିଓନିଆ, ମୋର ନାକ ଖଣା ହେଇଗଲି ଯେ ଅଦ୍ରା ଯାଇଥାଏ ବୋଲି କେତେ ଲୋକମାନେ କାଢ଼ବେ, ଆରେ ଘଣ୍ଟି ବାନ୍ଧି ରଖିବେ। କେତେଟା ଭଉଣୀମାନେ ଜାଲି, ଜାଲି କହିବେ ନା କିସଟା କହିବେ? ଜାଲିଆ। ତେଲୁଗୁରେ ଜାଲି। ହଁ, ଜାଲି, ମନି ପର୍ସ। ଏବେ ଆଇଲା ମନି ପର୍ସ, ଆଗେ ଜାଲିଆ। ଦେଶା ଭାଷାରେ ଜାଲିଆ କା କହିବେ ନା? ଜାଲିଆ ବୋଲେ ଆମ୍ବ ଜାଲିଆ ମଧ୍ୟ ଅଛି, ସେଟା ନାହିଁ। ଡାବୁ ଜାଲିଆ କି ଜାଲି ଆଜ୍ଞା ନାଇଁ ଯେ ନାକଟା କାଢି ରଖୁଛନ୍ତି। କେତେ ଲୋକମାନେ କଟି ବାନ୍ଧୁଛନ୍ତି, ବାନ୍ଧି କରି ଆଉ ସେମାନେ ରଖୁଛନ୍ତି। କାହିଁକୁ? ଏତେ ମୂଲ୍ୟ ଜିନିଷ ବୋଲି ତାକୁ ଧରୁଛନ୍ତି, ବହୁ ମୂଲ୍ୟ ଜିନିଷ। ଭାଇମାନଙ୍କର ହାତରେ, ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଅଛି। ମୋବାଇଲ ଫୋନ୍ କେଲେ ଛାଡ଼ି ଦେଉଛନ୍ତି କି ନାହିଁ? ବହୁତ କେୟାରଫୁଲରେ ଧରୁଛନ୍ତି। କାହିଁକୁ? ସେଟା ବ୍ୟବହାର ଯୋଗ୍ୟ ଜିନିଷ, କେ ଛାଡ଼ିବେ ନାହିଁ, ପାସୋରିବେ ନାହିଁ। ନହେଲେ ପ୍ୟାଣ୍ଟ ମୁନାରେ ଭର୍ତ୍ତି ଭିତରକୁ ପକାଇ କରି ବହୁତ ସେଫ୍ଟିରେ ରଖିବେ, ନହେଲେ ବ୍ୟାଗ୍ରେ ପକାଇ ଦେବେ। ଭଉଣୀମାନେ ମଧ୍ୟ ବ୍ୟାଗ୍ରେ କି ବେନେଟ୍ରେ ଯୋଉଠି ରଖିଲେ ମଧ୍ୟ ବହୁତ ସେଫ୍ରେ ଧରିବେ ସେମାନେ। କାହିଁକୁ? ସେଟା ଗୋଟେ ମୂଲ୍ୟ ଜିନିଷ ବୋଲି। ମାତ୍ର ତାଠୁ କୋଟି ଗୁଣ ଅଧିକ ମୂଲ୍ୟବାନ ଜିନିଷ ପରମେଶ୍ୱରଙ୍କର ଶିକ୍ଷା। ହାଲେ ଲୁୟା। ଏ ଶିକ୍ଷାକୁ ଧରି ରଖିବାର ଅଛି। କେମିତି ଶିଖିଲୁ, କେମିତି ଶୁଣିଲୁ, ସେ ଅନୁସାରେ କରିବାର ଅଛି। ଆମେ ଶୁଣିବୁ ଗୋଟେ, କରିବୁ ଗୋଟେ ଉଲ୍ଟା। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଲେଖାଗଲା କ'ଣ? ଶିକ୍ଷାକୁ ପୁଣି ଦୃଢ଼ ଭାବରେ ଧରି ରଖ। ପ୍ରାଇଜ ଦ ଲର୍ଡ, ହାଲେଲୁୟା। ଲାଷ୍ଟରେ ଆଉ ଗୋଟେ ବାକ୍ୟ ଆମେ ପଢି ସମାପ୍ତ କରିବା। କାହିଁକି? ଯଦି ଧରିବା ହେଲେ ଆମମାନଙ୍କର ଜୀବନରେ ଆଶୀର୍ବାଦ ଅଛି। ସେଥିପାଇଁ ସିନା ପ୍ରଭୁ ଆଜି ଆପଣମାନଙ୍କୁ ମତେ କହୁଛନ୍ତି। ଭାଇ ଭଉଣୀ ମାନେ, ପ୍ରକାଶିତ ବାକ୍ୟ 2 ପର୍ବ 25 ପଦ। କୁଆଡ଼େ ପଳାଇ ଯାଉଛୁ? ହଁ, କ'ଣ ହେଲା? ମୁଖ୍ୟମନ୍ତ୍ରୀ ଡାକଲାନି ତାକୁ, ଏମଏଲଏ ଡାକୁଛି। ହଁ, ଠିକ ଅଛି। ପ୍ରଭୁଙ୍କର ବାକ୍ୟରେ ଲେଖାଗଲା 2 ପର୍ବର 25 ପଦରେ, ପଢି ଦିଅନ୍ତୁ। ପ୍ରକାଶିତ ବାକ୍ୟ ଲାଷ୍ଟ ପୁସ୍ତକରେ ଲେଖାଯାଇଛି, ଲାଷ୍ଟ ପୁସ୍ତକରେ ଲେଖାଯାଇଛି। ପଢନ୍ତୁ, ଜଲ୍ଦି ପଢନ୍ତୁ ଟିକେ। ତୁମମାନଙ୍କଠାରେ ଯାହା ଅଛି ତାହା ଆରମ୍ଭ ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପରେ ତା ଆମର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପରେ ଧରି ରଖ। ପ୍ରାଇଜ ଦ ଲର୍ଡ। କେତେ ପର୍ଯ୍ୟନ୍ତ ପୁଣି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ। ଟିକେ ବାରଣ୍ୟ, ବାରଣ୍ୟ, ବାରଣ୍ୟ ଟିକେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ, ଶୁଣନ୍ତୁ, ଏପଟେ ଧ୍ୟାନରେ ଦିଅନ୍ତୁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆସିବେ, ତାଙ୍କର ମେଘମାଲାରୁ ଉଲାଇ ଆସିବା ପର୍ଯ୍ୟନ୍ତ ଆମେମାନେ ପୁଣି ଯୋଉ ଶିକ୍ଷା ଶିଖିଲୁ, ଯୋଉ ବାକ୍ୟ ଶୁଣିଲୁ, ତାକୁ ଦୃଢ଼ ଭାବରେ ଧରି ରଖିବାର ଅଛି। ତାପରେ କ'ଣ ହେବ? ବିଚାରିତ ହେବ। ବିଚାର ଦିନରେ ଆପଣମାନେ କ'ଣ ଉତ୍ତର ଦେବେ ପ୍ରଭୁଙ୍କୁ? ପ୍ରଭୁ ପ୍ରତ୍ୟେକ ଭଉଣୀକୁ ପଚାରିବେ, ନିଜର ସ୍ୱାମୀକୁ ଶିକ୍ଷା ଦେଲୁ କି? ନିଜର ସ୍ତ୍ରୀକୁ ଶିକ୍ଷା ଦେଲୁ କି? ନିଜର ପୁଅକୁ ଶିକ୍ଷା ଦେଲୁ କି? ନିଜର ପରିବାରକୁ ଶିକ୍ଷା ଦେଲୁ କି? ଆଜି ଦେଖ, ତୁମର ଲୋକମାନେ ନରକକୁ ପଳାଇଲେ, ତମେ କାଲି ସିଙ୍ଗିଲ ସ୍ୱର୍ଗକୁ ଆସିଲ। ଏତେ ସ୍ୱାର୍ଥପର ଜୀବନ ତମର ଥିଲା। ଭୂତମାନେ ମଧ୍ୟ ତାଙ୍କର ଭୂତମାନଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କଲେ, ମାତ୍ର ଆପଣ ମଣିଷ ହେଇକିରି ନିଜର ଲୋକମାନଙ୍କୁ ରକ୍ଷା କରିବା ପାଇଁ ପଦ ମଧ୍ୟ କହିଲୁ ନାହିଁ କାହିଁକୁ? ସେଦିନ ପ୍ରଭୁ ପଚାରିଲେ କ'ଣ ଉତ୍ତର ଦେବ? ଭାଇ ଭଉଣୀମାନେ, ଟିକେ ଚିନ୍ତା କରନ୍ତୁ। ଆଜି ଭୂତ ପ୍ରେତକୁ ଥିଲା ଜ୍ଞାନ, ଆମମାନଙ୍କୁ ନାହିଁ କି? ଆମେ ଭୂତଠାରୁ ଅଧିକ ମୂଲ୍ୟବାନ ପରା। ହଁ କି ନାହିଁ? ମୂଲ୍ୟ କି ନାହିଁ କୁହନ୍ତୁ? ମୂଲ୍ୟ କି ନାହିଁ? ବହୁ ମୂଲ୍ୟ। କୁହନ୍ତୁ, କେତେ ମୂଲ୍ୟ? ବହୁମୂଲ୍ୟ। ବହୁମୂଲ୍ୟ ଯେ ଆମମାନେ ଆମର ଲୋକମାନଙ୍କୁ ରକ୍ଷା କରିବା ନିମନ୍ତେ କ'ଣ କରୁଛୁ? ସେଥିପାଇଁ ପ୍ରିୟମାନେ, ପ୍ରଥମରେ ଆମେ ପଢ଼ିଥିଲୁ ବାକ୍ୟ, ବୁଦ୍ଧିମାନ ଲୋକ ପୁଣି କ'ଣ କରେ? ପୁଣି ନିଚସ୍ଥ ପାତାଳକୁ ପରିତ୍ୟାଗ କରିଦେଇ ଉଚ୍ଚସ୍ଥ ସ୍ୱର୍ଗ ରାଜ୍ୟରେ ପ୍ରବେଶିବ। ସେ ଯିବ, ତାଙ୍କର ଲୋକମାନଙ୍କୁ ମଧ୍ୟ ଡାକିକିରି ନେବ। ପ୍ରାଇଜ ଦ ଲର୍ଡ। ହିତୋପଦେଶର ଲେଖାଗଲା 12 ପର୍ବର 26 ପଦରେ ଲେଖାଯାଇଛି, 12:26ରେ, ଧାର୍ମିକ ଲୋକ ପୁଣି। ସେ ନିଜେ ଉତ୍ତମ ପଥରେ ଚାଲିବ, ଅନ୍ୟକୁ ମଧ୍ୟ ସେଇ ରାସ୍ତାରେ ଚଳାଇ ନେବ ପୁଣି। ସେଥିପାଇଁ ଆମ ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣୁ ଶୁଣୁ ଆପଣମାନେ କ'ଣ ଭାବୁଛନ୍ତି? ଆଉ ନର୍କକୁ ଯିବା ପାଇଁ ଭୂତ ପ୍ରେତ ମଧ୍ୟ ଇଚ୍ଛା କରୁନାହାନ୍ତି। କ'ଣ ମଣିଷ ଆଜି ଆପଣ ଇଚ୍ଛା କରୁଛନ୍ତି କି? ସମସ୍ତେ ଆଣ୍ଠୁରେ ଠିଆନ୍ତୁ ଗୋଟେ ମିନିଟ୍, ଆଣ୍ଠୁ ଭାଙ୍ଗି ପ୍ରଭୁଙ୍କୁ କୁହନ୍ତୁ, ହେ ପ୍ରଭୁ। ବୁଦ୍ଧ ରଥ ମଧ୍ୟ ଯାଇ ପ୍ରଭୁଙ୍କ ପାଖକୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ଆମେ ନର୍କକୁ ଯିବୁ ନାହିଁ, କାହିଁକି ନର୍କରେ ମହାଭୟଙ୍କର ସମସ୍ୟା ଅଛି, ଆମେ ନର୍କକୁ ଯିବୁ ନାହିଁ ବୋଲି କହିଲେ। ଆଜି ଆପଣ କ'ଣ ନର୍କକୁ ଯିବା ପିଛା କରୁଛନ୍ତି? ଭାଇ ଭଉଣୀମାନେ, ସମସ୍ତେ ଆଣ୍ଠୁ ଭାଙ୍ଗନ୍ତୁ। అందరు మోకాల మీద నిలబడండి ସମସ୍ତେ। କୁର୍ଚୀରେ ବସିଲା ଭାଇମାନେ ମଧ୍ୟ ତଳକୁ ବସନ୍ତୁ, ତଳକୁ ବସନ୍ତୁ। ଆପଣ ହାତ ଉପରକୁ ଟେକନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ନର୍କକୁ ଯିବି ନାହିଁ। ଭୂତ ବୁଦ୍ଧି ଚତୁର ନହେଲା ଭୂତ ଆକା କହୁଛି ଯେ ମୁଁ ନର୍କକୁ କେବେ ଯିବି ନାହିଁ। ତାହେଲେ ଆଜି ମଣିଷ ଯେ ଆପଣ ଶରୀର, ଆତ୍ମା, ପ୍ରାଣ ପ୍ରଭୁ ଦେଇଛନ୍ତି ଯେ ଆପଣଙ୍କୁ, ଆପଣ କ'ଣ ନର୍କକୁ ଯିବ ନା ଆପଣଙ୍କର ଲୋକମାନଙ୍କୁ ନର୍କକୁ ପଠାଇବା? ପ୍ରିୟ ଭାଇ ଭଉଣୀ, ଟିକେ ଚିନ୍ତା କରି ଦେଖନ୍ତୁ। ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ଦୟା କର, ପ୍ରଭୁ ମତେ ଦୟା କର, ଦୟା କର ପ୍ରଭୁ। ଏ ପ୍ରଭୁ ଯୀଶୁ ରାଜା, ନର୍କରୁ ମତେ ରକ୍ଷା କର। ଏ ପ୍ରଭୁ ଯୀଶୁ ରାଜା, ଅଗ୍ନିରୁ ମତେ ରକ୍ଷା କର। ଆସିଛି ଆଜି ବଙ୍ଗାବନ୍ତରେ, ଡାକୁଛି ପ୍ରଭୁ ମୋ ବିକଳ ମନେ, ପ୍ରାର୍ଥନା ଉତ୍ତର ଦିଅ। ଏ ପ୍ରଭୁ ଯୀଶୁ ରାଜା, ମୋର ପ୍ରାର୍ଥନା ଶୁଣ, ମୋର ପ୍ରାର୍ଥନା ଶୁଣ। ସମସ୍ତେ ଭାଇ ଭଉଣୀମାନେ ନିଜେ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ ନର୍କକୁ ଯିବି ନାହିଁ ବାପା। ଗୋଟେ ଭୂତ ପ୍ରେତ ଡୁମା ଡାଇନି ଆଜି ତୁମ ପାଖକୁ ଆସି ପ୍ରଣାମ କରି ସେ କହୁଛି ଯେ ମୁଁ ନର୍କକୁ ଯିବି ନାହିଁ। ଆଜି ଗୋଟେ ମଣିଷ ଯେ ତୁମେ କ'ଣ ନର୍କକୁ ଯିବ? ପ୍ରଭୁଙ୍କୁ କହ, ପ୍ରଭୁ, ମୁଁ ନର୍କକୁ ଯିବା ପାଇଁ ମତେ ଦିଅ ନାହିଁ ରାଜା, ମତେ ସ୍ୱର୍ଗକୁ ଯିବା ପାଇଁ ଦିଅ ପ୍ରଭୁ। ମତେ ଶାନ୍ତି ଶୃଙ୍ଖଳାରେ, ଆରୋଗ୍ୟରେ, ଆନନ୍ଦରେ ରହିବା ପାଇଁ ସାହାଯ୍ୟ କର ପ୍ରଭୁ। ମୋ ଜୀବନକୁ ତୁମେ ସୁଧରାଇ ଦିଅ ପ୍ରଭୁ, ମୋ ଜୀବନକୁ ତୁମେ ଶାନ୍ତିରେ ନିରାପଦରେ ମତେ ଘୋଡ଼ାଇ ନିଅ ବୋଲି ସମସ୍ତେ ପ୍ରାର୍ଥନା ପୂର୍ବକ ପ୍ରଭୁଙ୍କୁ କହିବା। ଭାଇ ଭଉଣୀମାନେ, ସମସ୍ତେ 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 ଗୋଟେ ନିର୍ଣ୍ଣୟ ନିଅନ୍ତୁ, ପାଟି କରନ୍ତୁ, ପାଟି କଲେ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ନିଶ୍ଚିତ ସାହାଯ୍ୟ କରିବେ। ଭାଇ ଭଉଣୀମାନେ, ଭଲ ନିର୍ଣ୍ଣୟ ଗୋଟେ ନିଅନ୍ତୁ, ଭଲ ନିର୍ଣ୍ଣୟ ନିଅନ୍ତୁ। ପ୍ରଭୁ, ମୁଁ ସ୍ୱର୍ଗର ପଥକୁ ଚାଲିବି, ତ ସଙ୍ଗେ ସଙ୍ଗେ ମୋ ପରିବାରକୁ ସମସ୍ତଙ୍କୁ ମଧ୍ୟ ସେଇ ପଥରେ କଢ଼ାଇ ନେବି। ଏଇ ପ୍ରକାର ଗୋଟେ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ ନିଶ୍ଚିତ ଆପଣଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ମାନେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ। ଆସନ୍ତୁ।